ନୃସିଂହନାଥ କିଏ? ସତରେ କ'ଣ ପ୍ରଭୁ ନୃସିଂହନାଥଙ୍କ ଦେହରୁ ଝରୁଥିଲା ଧାରଧାର ରକ୍ତ? କ'ଣ ସତରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଏକ ବିରାଡ଼ି ରୂପରେ ପୂଜା ପାଉଛନ୍ତି ନୃସିଂହନାଥ ମନ୍ଦିରରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ପ୍ରଭୁ ନୃସିଂହନାଥଙ୍କ ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଗର୍ଦ୍ଧମାର୍ଦ୍ଧନ ପର୍ବତ ନିକଟରେ ଅବସ୍ଥିତ ଏହି ଐତିହାସିକ ପ୍ରଭୁ ନୃସିଂହନାଥଙ୍କର ଭବ୍ୟ ମନ୍ଦିର। ଏହି ମନ୍ଦିରଟି 1313 ମସିହାର ପାଟନାଗଡ଼ର ରାଜା ବୈଜଲ ସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ମନ୍ଦିରର ଉଚ୍ଚତା 45 ଫୁଟ ଥିବାବେଳେ ମନ୍ଦିରଟି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗରେ ପ୍ରଭୁ ନୃସିଂହନାଥ ପୂଜା ପାଉଥିବା ବେଳେ ଅନ୍ୟ ଭାଗରେ ଜଗମୋହନ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ସେହି ଅଞ୍ଚଳରେ ଗୋଟିଏ ଭୟଙ୍କର ଅସୁର ଥିଲା, ଯାହାର ନାମ ଥିଲା ମୂଷିକଦୈତ୍ୟ, ଯିଏକି ସମାଜର ମଣିଷ ଉପରେ ଅତ୍ୟନ୍ତ ଅତ୍ୟାଚାର କରୁଥିଲା। ମଣିଷ ହତ୍ୟା, ନାରୀ ନିର୍ଯାତନା ଇତ୍ୟାଦି ସମାଜରେ ସେ ବଡ଼ ବଡ଼ ଆତଙ୍କର ଉଦାହରଣ ଥିଲା। ଠିକ୍ ଏହି ସମୟରେ ମୂଷିକଦୈତ୍ୟର ଅତ୍ୟାଚାରକୁ ସହ୍ୟ କରି ନ ପାରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଧରାଧାମକୁ ଅବତରଣ କଲେ। ଏହା ଦେଖି ମୂଷିକଦୈତ୍ୟ ଏକ ମୂଷାର ରୂପ ଧାରଣ କଲା, କିନ୍ତୁ ଗୋଳକ ବିହାରୀ ବିଷ୍ଣୁ ଅତି ଚତୁରତାର ସହିତ ଏକ ବିରାଡ଼ିର ରୂପ ଧାରଣ କଲେ ଏବଂ ସେହି ମୂଷାକୁ ଆକ୍ରମଣ କଲେ। ଯେତେବେଳେ ସେହି ମୂଷାଟି ଗୁମ୍ଫା ଭିତରକୁ ପ୍ରବେଶ କଲା, ବିରାଡ଼ିଟି ଗୁମ୍ଫା ଭିତରକୁ ପ୍ରବେଶ କରିପାରିଲା ନାହିଁ। ସେହି ବିରାଡ଼ିଟି ବାଟରେ ପହରା ଦେବାକୁ ଲାଗିଲା, କିନ୍ତୁ ସେହି ମୂଷାରୂପୀ ଅସୁର ମୂଷିକଦୈତ୍ୟ ଆଉ ସେ ଗୁମ୍ଫା ମଧ୍ୟରୁ ବାହାରକୁ ଆସିଲା ନାହିଁ। ଏପଟେ ଗୋଳକ ବିହାରୀ ବିଷ୍ଣୁ ବିରାଡ଼ି ରୂପରେ ସେହି ସ୍ଥାନରେ ସେହି ଭାବରେ ସେହି ବିରାଡ଼ି ରୂପରେ ସଦାସର୍ବଦା ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଏ ତ ଥିଲା ପୌରାଣିକ ମତ। ଏହାର ଐତିହାସିକ ମତରେ ଆଜକୁ ପ୍ରାୟ 700ରୁ 800 ବର୍ଷ ପୂର୍ବରୁ ମନଭର ଗାଁର ହରି ଏବଂ ଯମୁନା ନାମକ ଦୁଇ ପତିପତ୍ନୀ ଜଙ୍ଗଲକୁ କନ୍ଦା ଖୋଦିବା ପାଇଁ ଯାଇଥିଲେ। ଯେତେବେଳେ ସେମାନେ କୁଢ଼ାରୀ ଚୋଟ ମାରି ମାଟିରୁ କନ୍ଦା କୁଡ଼ିବା ପାଇଁ ଚେଷ୍ଟା କରୁଥିଲେ, ମାଟିରୁ ପ୍ରଭୁ ନୃସିଂହନାଥଙ୍କର ଏକ ପ୍ରତିମୂର୍ତ୍ତିରୁ ରକ୍ତ ବୋହିଲା। ଏହିସବୁ ଦେଖି ଯମୁନା ଏବଂ ହରି ଦୌଡ଼ି ଦୌଡ଼ି ନିଜ ଗାଁକୁ ଫେରି ଆସିଲେ। ଏମିତି କିଛିଦିନ ପରେ ସାରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା। ଯମୁନା ଏବଂ ହରି ଦେଖିଥିବା ସେହି ରକ୍ତର କଥା ଗାଁ ଗାଁରେ ପହଞ୍ଚିସାରି ଶେଷରେ ପାଟନାଗଡ଼ର ରାଜା ବୈଜଲ ସିଂଙ୍କ ପାଖକୁ ଗଲା। ବୈଜଲ ସିଂ ଯମୁନା ଏବଂ ହରିକୁ ଡକରା ଦେଲେ। ଯମୁନା ଏବଂ ହରି ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କୁ ସମସ୍ତ କଥା କହିଲେ, ସମସ୍ତ ଘଟଣା ବିଷୟରେ ଅବଗତ କଲେ। ରାଜା ଏହିସବୁ କଥା ଶୁଣି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ନିଜ ରାଜପରିଷଦକୁ ଧରି ସେହି ଜଙ୍ଗଲର ସେହି ସ୍ଥାନକୁ। ରାଜା ଯାହା ଦେଖିଲେ ତାଙ୍କୁ କିଛି ବିଶ୍ୱାସ ହେଲା ନାହିଁ। ସେ ଜଙ୍ଗଲରୁ ଫେରି ଆସି ଘରେ ରାତ୍ର ଭୋଜନ କରି ଶୋଇପଡ଼ିଲେ। ଶୋଇବା ସମୟରେ ପୁଣି ରାଜାକୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ପ୍ରଭୁ ନୃସିଂହନାଥ କହିଗଲେ କେତୋଟି ବାକ୍ୟ। ସେହି ବାକ୍ୟ ଗୁଡ଼ିକ ହେଲା, ଶୁଣ ରାଜା ବୈଜଲ ସିଂ, ମୋତେ ଏହି ସ୍ଥାନରେ ତୁ ମାର୍ଜାର ରୂପେ ପୂଜା ଦେବୁ ଏବଂ ଓଡ଼ିଶା କଳା ଭାସ୍କର୍ଯ୍ୟ ଶୈଳୀରେ ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବୁ। ଏତିକି କହି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ସ୍ୱପ୍ନରୁ ଚାଲିଗଲେ। ସେହିଦିନଠୁ ଏହି ମନ୍ଦିରରେ ଏହିପରି ଭାବରେ ପ୍ରଭୁ ନୃସିଂହନାଥଙ୍କୁ ପୂଜାର୍ଚ୍ଚନା ହୋଇଆସିଛି। ଏହି ତ ଥିଲା ମନ୍ଦିର ନିର୍ମାଣର ଇତିହାସ। ଏହି ମନ୍ଦିରରେ ଅନେକ ଗୁଡ଼ିଏ ରୋଚକ ରହସ୍ୟ ମଧ୍ୟ
ଲୁଚି ରହିଛି। ରହସ୍ୟମାନଙ୍କ ମଧ୍ୟରୁ ଯେମିତିକି ଯଦି ଏହି ମନ୍ଦିରରେ କୌଣସି ପ୍ରକାରର ଅପରିଷ୍କାର ପରିବେଶ ସୃଷ୍ଟି ହୁଏ, ମନ୍ଦିର ଚାରିପଟେ ବିରାଡ଼ିମାନେ ବିଚରଣ କରିବାର ଦେଖାଯାଏ। ଏହାର ପ୍ରମାଣ ଥରେ ମନ୍ଦିର ମୂର୍ତ୍ତି ଚୋର ହୋଇଥିବା ସମୟରେ ଦେଖିବାକୁ ମିଳିଥିଲା। ମନ୍ଦିର ନିର୍ମାଣ ସମୟରେ ରାଜା ବୈଜଲ ସିଂ ପ୍ରସ୍ତରରେ ନିର୍ମିତ ଏକ ମୂର୍ତ୍ତି ସ୍ଥାପନା କରିଥିଲେ, ପରେ ପରେ ମୂର୍ତ୍ତିକୁ ସୁନାର ରୂପ ଦିଆଗଲା। ଆଗକାଳରେ ବୌଦ୍ଧ ଧର୍ମାବଲମ୍ବୀମାନେ ଭାରତର ଅନେକ ଜାଗାରେ ସେମାନେ ଭ୍ରମଣ କରୁଥିଲେ ଏବଂ ମୁସଲିନ୍ର ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନ କରୁଥିଲେ। ଭାରତର 10 ଜାଗାରେ ଏମାନେ ମୂର୍ତ୍ତି ସ୍ଥାପନା କରିଛନ୍ତି। ଓଡ଼ିଶାର ନୃସିଂହନାଥ ମନ୍ଦିରରେ ମଧ୍ୟ ଗୋଟିଏ ମୁସଲିନ୍ର ବୁଦ୍ଧ ସେମାନେ ସ୍ଥାପନ କରିଛନ୍ତି। ଏହିସବୁ ହେଉଛି ନୃସିଂହନାଥ ମନ୍ଦିରର ଗୁପ୍ତ ରହସ୍ୟ। ଆଜିର ଭିଡ଼ିଓରେ ଏତିକି। ଏମିତି ଅନ୍ୟ କୌଣସି ମନ୍ଦିରର ରୋଚକ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର।